ବଡିର ପ୍ରତ୍ୟେକ ଅର୍ଗନକୁ ବ୍ଲଡ୍ ସପ୍ଲାଇ ଦରକାର। ଜୀବନଟା ବ୍ଲଡ୍ ସପ୍ଲାଇ ଉପରେ ଡିପେଣ୍ଡ କରୁଛି। ତ ହାର୍ଟକୁ ବି ସପ୍ଲାଇ କରିବା ପାଇଁ ଗୋଟେ ଆର୍ଟ୍ରି ଅଛି। ତ ସେ ଆର୍ଟ୍ରିଟା ଯଦି ଧୀରେ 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 ବ୍ଲକ୍ ହେଇଗଲା ତାହେଲେ ଆପଣଙ୍କୁ ହାର୍ଟ ଆଟାକ୍ଟା ପଡ଼ିପାରେ। ହେଭି ୱାର୍କଆଉଟ୍ କି କମ୍ ୱାର୍କଆଉଟ୍ ଏହା ସହିତ କିଛି ପ୍ରଭାବ ଅଛି କି? ଦେଖନ୍ତୁ, ଫିଟ୍ ହେବା ଆଉ ସୁନ୍ଦର ଦିଶିବା ଦୁଇଟା ଅଲଗା ଜିନିଷ। ଯେ ଲୋକ ଜିମ୍ ଯାଉଛନ୍ତି ଆଉ ସୁନ୍ଦର ଦେଖିକରି ଅଛନ୍ତି ବା ତାଙ୍କର ହାଇଟ୍ ଠିକ୍ ଅଛି ଆଉ ମସଲ ଫସଲ ଭଲ ଅଛି, ତା ମାନେ ଯେ ସେମାନେ ହେଲ୍ଦି ଅଛନ୍ତି ସେଟା କହିହେବ ନାହିଁ। ଆଜିର ଅତିଥି କାର୍ଡିଓଥୋରାସିକ୍ କୋଭାସ୍କୁଲାର ସର୍ଜନ ଡକ୍ଟର ଦେବାଶିଷ ନାୟକ। ଦେଖନ୍ତୁ ସେପ୍ଟେମ୍ବର 28 ତାରିଖ ଗୁରୁବାର ସକାଳ 8:30। Presenting sponsor, handcrafting blessings since 1936, Kimji।